ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ମଦର ଫୁଲ୍ ଫର୍ମ ହେଉଛି ମରେ ମରିବା ଦରେ ଦରିଦ୍ର ହବା। ତ ମୁଁ କହୁଛି ମରେ ମରିବା ମାନେ ମଲେ ହିଁ ମୁକ୍ତି ମିଳିଥାଏ। ଦରେ ଦରିଦ୍ର ହବା ମାନେ ଦରିଦ୍ର ଥିଲେ ହିଁ ଆମ ମନରେ ପଜିଟିଭ ଭାବନାଟା ହିଁ ଆସେ। ମାନେ ଆମେ ସମସ୍ତଙ୍କୁ ଶ୍ରଦ୍ଧା ଭାବ ଦେଇଥାଉ, କାହିଁକି ନା ଦରିଦ୍ର କେବେ ଲୋଭ କରେନି ଦରିଦ୍ର ଅବସ୍ଥାକୁ। ଆଉ ମରିଗଲେ ତ ଫିଲ୍ମ ସରିଗଲା, ଦ ଏଣ୍ଡ। ତ ମଦର ବି କିଛି ଅହମିୟତ ଅଛି, ସେଇଥିପାଇଁ ଧରାପୃଷ୍ଠରେ ମଦଟା ଆଜି ତକ ବି ଚାଲୁଛି। ଏମିତି ଦୁନିଆରେ କୌଣସି ଜିନିଷ ନାହିଁ ଯେ ଖରାପରୁ ବି କିଛି ଶିକ୍ଷା ମିଳେ ଆମକୁ। ମଦ ତ ଠାକୁରଙ୍କୁ ବି ଚଢ଼ାଯାଏ ନା, ସେ ଜଗନ୍ନାଥ ଠାକୁରଙ୍କ ବିଭିନ୍ନ ରୂପ ଅଛି ନା, ସେ ଜଗନ୍ନାଥ ଠାକୁରଙ୍କୁ ବି ମଦ ଚଢ଼ା ହୁଏ। ଫରକ ଏତିକି, ଜଗନ୍ନାଥ ଠାକୁର ତ ସବୁ ନିଜେ ସବୁ, ତ କାଳୀ ଠାକୁରଙ୍କୁ ମଦ ଚଢ଼ାଯାଏ, ବିଭିନ୍ନ ଦେବାଦେବୀଙ୍କୁ ବି ମଦ ଚଢ଼ାଯାଏ। ତ ମଦ ଖରାପ ନୁହେଁ, ମଦକୁ ଖରାପ କରଉଛନ୍ତି ଆମ ଏଇ ଲୋକମାନେ। ସେଇମାନଙ୍କୁ ମୁଁ ଖାଲି ଗୋଟେ ଆଡଭାଇସ୍ ଦଉଛି ଯେ ମଦ କିଛି ବି ଖରାପ ନୁହେଁ। ମଦକୁ ଖରାପ କରଉଛ ଏଇ ଲୋକମାନେ, ସମାଜ। ଯଦି ହଉଛି ତ ମଦଟାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଉ। କାହାରି ପାଖରେ ପାୱାର ନାହିଁ ସମ୍ପୂର୍ଣ୍ଣ ରୂପେ ମଦକୁ ବନ୍ଦ କରିଦେବା ପାଇଁ। କାହିଁକି ନା ଯେବେ ସମସ୍ତେ ମରିଯିବେ ତେବେ ମଦ ବନ୍ଦ ବି ହେବ, ନହେଲେ ଯେବେ ସମସ୍ତେ ଦରିଦ୍ର ହେଇଯିବେ ତେବେ ଯାଇନା ମଦ ବନ୍ଦ ହେବ। ତ ଏଇଭଳିଆ କେବେ ବି ହବନି କି ମଦ ବି ବନ୍ଦ ହବନି। ତ ସେଇଥିପାଇଁ ମୁଁ କହୁନି ଯେ ତମେ ମଦ ପିଅ, ମୁଁ ଏମିତି କହୁଛି ଯେ ମଦର କର୍ତ୍ତବ୍ୟ ଯାହା ଆବଶ୍ୟକ ତାହା ହିଁ କର। ତା ଅର୍ଥ ନାହିଁ ଯେ ସମସ୍ତେ ମଦୁଆ ହେଇଯାଅ। କଥାରେ ଅଛି ମଦ ଗମ୍ ଥିଲେ ଭୁଲେଇ ଦେଇପାରେ ଆମକୁ, ରମ୍ ଭୁଲେଇ ଦେଇପାରେ। ଗମ୍ ଥିଲେ ରମ୍ ଭୁଲେଇ ଦେଇପାରେ, କିଛି ବିଜି ଥିଲେ ହୁଇସ୍କି ଆମକୁ ଇଜି କରିପାରେ, କିଛି ଗରମ ଥିଲେ ଆମକୁ ବିୟର ଥଣ୍ଡା ଦେଇଥାଏ। ତ ତା ଅର୍ଥ ନୁହେଁ ଯେ ଆମେ ସେଗୁଡ଼ା ସେବନ କରିବା, କିନ୍ତୁ ଜୀବନରେ ଯଦି ଆବଶ୍ୟକ କରୁଛ ମଦ, ତାହେଲେ ମୁଁ ତ କହୁଛି ଯେ ମଦ ଯେମିତି ମାନେ ବିକିବା ପାଇଁ ଲାଇସେନ୍ସ କରାହେଇଛି, ପିଇବା ପାଇଁ ମଧ୍ୟ ସେମିତି ଲାଇସେନ୍ସ କରାଯିବା ଦରକାର। ତାହେଲେ ମୋ ମତରେ ଅଧା ଲୋକ ମଦ ଛାଡ଼ି ପାରିବେ। ଆମ ଗନ୍ ଧରିବା ପାଇଁ ଯେମିତି ଲାଇସେନ୍ସ ଦରକାର, ନହେଲେ ପୋଲିସ ଆମକୁ ଆରେଷ୍ଟ କରିଦେଉଛି କାହିଁକି ନା ଏଟା ଚୋରା ବନ୍ଧୁ ବୋଲି। ତ ସେଇଭଳିଆ ବି ମଦ ପିଇବା ପାଇଁ ବି ଲାଇସେନ୍ସ କରିବା ଦରକାର। ଲାଇସେନ୍ସ ଦେଖେଇଲେ ଯାଇନା ହିଁ ତାକୁ ମଦ ଦେବା ଦରକାର, କାଉଣ୍ଟରରେ ହଉ ନା ଆମ ଦେଶୀ ମଦ ଭାଟିରେ ହଉ, ସେଇଭଳିଆ ହିଁ ହେବା ଦରକାର। ମୁଁ ତାହା ଚାହୁଁଛି। ମୋ ମତରେ ଯଦି ତମେ ରାଜି ଅଛ, ଏଇ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ଆଉ ମୋ ନାଁ ତ କହିବେନି, ମୋ ବିଷୟରେ କେହି ବି ଚାରିଆଡ଼େ ପ୍ରଚାର କରନ୍ତୁ ନାହିଁ। ମୁଁ ବି ମଦର ପ୍ରତିବାଦ କରୁଛି।